ଦୁନିଆରେ ଏମିତି ଦୁଇ ଦେଶ ଅଛନ୍ତି, ଯେଉଁମାନେ ପରସ୍ପରକୁ ପଛରେ ଛାଡ଼ି ଆଗକୁ ଯିବାର ପ୍ରତିଯୋଗିତାରେ ସବୁବେଳେ ଲାଗି ରହିଥାନ୍ତି। ସେ ହେଉଛନ୍ତି ଆମେରିକା ଏବଂ ଚୀନ। ଏହି ଦୁଇ ଦେଶରେ ସବୁବେଳେ ପ୍ରତିଯୋଗିତା ଲାଗି ରହିଛି ଏବଂ କିଏ ହେବ ଏହି ଦୁନିଆର ମହାଶକ୍ତି, ସବୁବେଳେ ସେମାନଙ୍କ ଭିତରେ ପ୍ରତିଯୋଗିତା ଲାଗିଛି ଏବଂ ଏମାନଙ୍କ ନିଜ ଭିତରେ ବେଳେବେଳେ ଏମିତି ଦ୍ୱନ୍ଦ୍ୱ ବଢ଼ିଯାଇଥାଏ ଯେ ଏହା ମହାଭୟଭୟତା ପାଇଁ ପୁରା ଦୁନିଆ ଉପରେ ପ୍ରଭାବ ପଡ଼ିଥାଏ। ଏମିତିକି ବର୍ତ୍ତମାନ କୋରୋନାକୁ ଦେଖିଦିଅନ୍ତୁ ଆପଣ। ଏମିତି ବର୍ତ୍ତମାନ ଦୁନିଆରେ ଏମିତି ସଙ୍କଟ ଦେଇ ଦୁନିଆ ଗତି କରୁଛି, ଯାହାର ଫଳାଫଳ ପୁରା ମାନବ ସମାଜକୁ ଭୋଗିବାକୁ ପଡ଼ୁଛି। ବର୍ତ୍ତମାନ ଚୀନ ପୁରା ଦୁନିଆ ସହିତ ଯାହା କରିଛି, ତାହା ପୁରା ଦୁନିଆ ଜାଣିଛି। ଚୀନର ଏହି କୋରୋନା ମହାମାରୀ ପୁରା ଦୁନିଆକୁ ଆତଙ୍କିତ କରି ରଖିଛି। ଭାରତ, ଇଟାଲୀ, ରୁଷ ସମସ୍ତେ ପୁରା ଠପ୍ ହୋଇଯାଇଛନ୍ତି। ବର୍ତ୍ତମାନ ସବୁଠାରେ ଅଧିକ ପଜିଟିଭ୍ କୋରୋନା ସଂକ୍ରମିତ ଆମେରିକାରେ ବୋଲି ଜଣାପଡ଼ିଛି। ଏହି ଭିତରେ ଆମେରିକା ଚୀନ ବିରୁଦ୍ଧରେ ଶକ୍ତ ଜବାବ ଦେବା ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଛି ଏବଂ ଆମେରିକାକୁ କାହିଁକି ସୁପର ପାୱାର କୁହାଯାଏ, ତାହା ମଧ୍ୟ ଦେଖିବ ଚାଇନା। ଆମେରିକା ବିଳମ୍ବ ନକରି ଦ୍ରୁତ ବେଗରେ ତାହାର ଶକ୍ତି ଜୁଟାଇବାରେ ଲାଗିପଡ଼ିଛି। ଆମେରିକା ପାଖରେ ଥିବା ବଡ଼ ଶକ୍ତି ହେଉଛି ତାହାର ମୁଦ୍ରା ବା ଡଲାର। ଯେତେବେଳେ କୋରୋନା ଆସି ମୃତ୍ୟୁ ରଚାଇଲା, ଏଥିପ୍ରତି କୌଣସି ଦେଶଙ୍କ ଧ୍ୟାନ ଦେଇନଥିଲେ। ଏହାର ଫାଇଦା ଚୀନ ଉଠାଇବାକୁ ଚେଷ୍ଟା କଲା। ଯେତେବେଳେ ଚୀନ ପୁରା ବିଶ୍ୱ ମୁହଁରେ ଧୂଳି ଦେବା ପାଇଁ ଚେଷ୍ଟା କରୁଥିଲା ବେଳେ ଆମେରିକାର ଶକ୍ତି ପଦକ୍ଷେପ ତାକୁ କଡ଼ା ଜବାବ ଦେଇଛି। ବର୍ତ୍ତମାନ ପୁରା ବିଶ୍ୱ ସଙ୍କଟ ସମୟ ଦେଇ ଗତି କରୁଛି। ଏଥିପାଇଁ ଆମେରିକା ଏବଂ କେତୋଟି ଦେଶ ପାଇଁ ସାହାଯ୍ୟ ହାତ ବଢ଼ାଇଛି, ଯେଉଁଥିରେ ଭାରତ ବି ଅଛି ଏବଂ କହିଛି ଏହା ଆରମ୍ଭ ମାତ୍ର। ଏହିଭଳି ଦେଶମାନଙ୍କୁ ଆମେରିକା ସାହାଯ୍ୟ କରି ଚୀନ ବିରୁଦ୍ଧରେ ଯାତ୍ରା ଆରମ୍ଭ କରିଛି। ଯେଉଁ ଦେଶ ଚୀନର ସହ ଲଢ଼ିବାକୁ ଚେଷ୍ଟା କରୁଥିଲେ, ସେମାନେ ଏବେ ଆମେରିକା ଆଡ଼କୁ ମୁହାଁଉଛନ୍ତି। ବଡ଼ ଖବର ହେଉଛି, ଚୀନ ଯୋଗାଉଥିବା corona virus testing kit corona test ପାଇଁ ବିଫଳ ବୋଲି କହିଛି ସ୍ପେନ୍ ଏବଂ ଏହା ସ୍ୱାସ୍ଥ୍ୟ ବିଷୟରେ ସଠିକ୍ ଖବର ଦେଇପାରୁନଥିବା ବିଭିନ୍ନ ଦେଶ କହିଛନ୍ତି। ଏହି କାରଣରୁ ସ୍ପେନରେ ଅଧିକ କୋରୋନା ବ୍ୟାପିବାରେ ଲାଗିପଡ଼ିଛି। ଏଥିରୁ ବୁଝା ପଡ଼ୁଥିବ ଯେ ଚୀନ ପାଇଁ ଜୀବନର କୌଣସି ମୂଲ୍ୟ ନାହିଁ। ଏଥିପାଇଁ ଅଧିକ ଦେଶ ଚୀନ ଠାରୁ ଦୂରେଇ ଯିବାରେ ଲାଗିପଡ଼ିଛନ୍ତି। ଚୀନ ସ୍ପେନ୍, ନେଦରଲ୍ୟାଣ୍ଡ ଏବଂ ମାଲେସିଆ ଭଳି ଦେଶକୁ ଖରାପ ମେଡ଼ିକାଲ କିଟ୍ ପଠାଇବା ଯୋଗୁଁ ସମସ୍ତେ ଚୀନକୁ ଏବେ ଫେରସ୍ତ କରିଛନ୍ତି। ଦୁନିଆରେ ଏମିତି ସଙ୍କଟ ବେଳେ ବି ଚୀନ ନିଜ ଖରାପ କ୍ୱାଲିଟି ଜିନିଷ ଦେଇ ଠକିବାର ବି ଛାଡ଼ିନି ମୌକା। ବ୍ୟୁରୋ ରିପୋର୍ଟ, ସମାଜ ଓଡ଼ିଶା।